ଗୁରୁ ଭକ୍ତି। ପ୍ରବଳ ପ୍ରତାପୀ ଛତ୍ରପତି ଶିବାଜୀ ମହାରାଜଙ୍କ ଗୁରୁ ଥିଲେ ସମର୍ଥ ରାମଦାସ। ସେ ନିଜର ଅନେକ ଶିଷ୍ୟଙ୍କ ମଧ୍ୟରୁ ଶିବାଜୀଙ୍କୁ ଖୁବ୍ ଭଲ ପାଉଥିଲେ। କିନ୍ତୁ ଅନ୍ୟ ଶିଷ୍ୟମାନେ ଶିବାଜୀ ରାଜା ହେବା କାରଣରୁ ହିଁ ଗୁରୁ ଭଲ ପାଉଥିଲେ ବୋଲି ଭାବୁଥିଲେ। ଏକଥା ଗୁରୁ ରାମଦାସଙ୍କ କାନରେ ପଡ଼ିଲା। ସେ ଭାବିଲେ ଏଇ ଭ୍ରମ ଶିଷ୍ୟମାନଙ୍କ ମନରୁ ନିଶ୍ଚିତ ଭାବେ ଦୂର କରିବାକୁ ପଡ଼ିବ। ଦିନେ ସେ ନିଜ ପ୍ରିୟ ଶିଷ୍ୟ ଶିବାଜୀ ତଥା ଅନ୍ୟ ଶିଷ୍ୟମାନଙ୍କ ସହ ଜଙ୍ଗଲ ମଧ୍ୟରେ ଯିବା ସମୟରେ ରାତ୍ରି ହୋଇଗଲା। ରାତ୍ରି ହୋଇଯିବା କାରଣରୁ ସମୀପରେ ଥିବା ଏକ ଗୁମ୍ଫାରେ ସେମାନେ ରହିବାକୁ ବାଧ୍ୟ ହେଲେ। କିଛି କ୍ଷଣ ହୋଇଛି କି ନାହିଁ, ହଠାତ୍ ଗୁରୁ ରାମଦାସଙ୍କ ଉଦର ବ୍ୟଥା ଆରମ୍ଭ ହୋଇଗଲା। ଏହା ଦେଖି ଶିଷ୍ୟମାନେ କ'ଣ କରିବେ କିଛି ଭାବି ନ ପାରି ଚୁପ୍ ରହିଗଲେ। କିନ୍ତୁ ଶିବାଜୀ ଗୁରୁଜୀଙ୍କୁ ପ୍ରଶ୍ନ କଲେ, ଗୁରୁଦେବ, ଉଦର ପୀଡ଼ା ପାଇଁ କ'ଣ କିଛି ଔଷଧ ନାହିଁ? ସମର୍ଥ ରାମଦାସ ତୁରନ୍ତ ଉତ୍ତର ଦେଲେ, ଶିବା, ଏହାର ଏକମାତ୍ର ଉପାୟ ହେଉଛି ମା ସିଂହୀର